Hi friends, welcome to my channel Nibedita ଷଡ଼ଙ୍ଗୀ। ଓଡ଼ିଆ ଘରମାନଙ୍କରେ ପ୍ରତ୍ୟେକ ଦିନ ଈଶ୍ୱରଙ୍କ ଠାରୁ ହିଁ ଆରମ୍ଭ ହୋଇଥାଏ। ଯେମିତିକି ରବିବାର ଦିନ ସୂର୍ଯ୍ୟଙ୍କର, ସୋମବାର ଦିନ ଶିବଙ୍କର, ମଙ୍ଗଳବାର ଦିନ ମା ମଙ୍ଗଳା ଓ ହନୁମାନଙ୍କର, ବୁଧବାର ଦିନ ବୁଦ୍ଧେଇଙ୍କର, ଗୁରୁବାର ଦିନ ମା ଲକ୍ଷ୍ମୀଙ୍କର, ଶୁକ୍ରବାର ଦିନ ମା ସନ୍ତୋଷୀଙ୍କର ଓ ଶନିବାର ଦିନ ଶନି ଓ ହନୁମାନଙ୍କର ପୂଜା କରାଯାଏ। ଗୁରୁବାର ଦିନଟି ଲକ୍ଷ୍ମୀ ଠାକୁରାଣୀଙ୍କର ଅତି ପ୍ରିୟ ବାର। ଅନେକ ଲୋକ ଗୁରୁବାରକୁ ଲକ୍ଷ୍ମୀବାର ବୋଲି ମଧ୍ୟ କହିଥାନ୍ତି। ସେଦିନ ମା ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରାଯାଏ। ଗୁରୁବାର ଦିନ ମା ଲକ୍ଷ୍ମୀଙ୍କର ପୂଜା କରିବା ଦ୍ୱାରା ମାଙ୍କର ଅପାର କରୁଣା ମିଳେ ଓ ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତ ହୋଇଥାଏ। ପ୍ରତି ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ, ଘିଅ ଦୀପ, ଶଙ୍ଖା, ସିନ୍ଦୁର, ଧୂପ ଓ ମିଷ୍ଟାନ୍ନ ଅର୍ପଣ କରାଯାଏ। ବିଶେଷ ଭାବରେ ଝୁଣା ଧୂପ ହିଁ ଆମେମାନେ ପ୍ରୟୋଗ କରିଥାଉ। କିନ୍ତୁ ଏହି ଧୂପରେ ବିଶେଷ ଭାବରେ କର୍ପୂର, କେଶର, ଗୁଗୁଳ, ଚନ୍ଦନ, ନିମ୍ବ, ହଳଦିଆ ସୋରିଷ ଓ ଲବଙ୍ଗ ଆଦି ପ୍ରୟୋଗ କରାଯାଇଥାଏ। ଧୂପ ଦେବାର ଲାଭ। ଘରେ ଏହିସବୁ ଧୂପ ଦେଲେ ଘରର ନକାରାତ୍ମକ ଶକ୍ତି, ରୋଗ ବୈରାଗ, ମାନସିକ ଦୁଶ୍ଚିନ୍ତା ଦୂର ହୁଏ। ଘରରେ ଶାନ୍ତ ପରିବେଶ ବା ବାତାବରଣ ଖେଳିଥାଏ, ମନକୁ ଶାନ୍ତ ରଖିଥାଏ ଓ ମାନସିକ ଚାପରୁ ଦୂରେଇ ରହିଥାଏ। ଧୂପରେ ଚନ୍ଦନ। ଗୃହରେ ଅନାବଶ୍ୟକ ଧନ ଖର୍ଚ୍ଚ ହେଉଥିଲେ କିମ୍ବା କଠିନ ପରିଶ୍ରମ କରିବା ପରେ ମଧ୍ୟ ଅସୁବିଧା ଦେଖାଯାଉଥିଲେ ଧୂପରେ ଚନ୍ଦନ ଗୁଣ୍ଡ ପକାନ୍ତୁ। ଏହାଦ୍ୱାରା ଘରକୁ ସୁଖ ସମୃଦ୍ଧି ମଧ୍ୟ ଆସିଥାଏ। ଧୂପରେ କେଶର। ଘରର ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ ମା ଲକ୍ଷ୍ମୀଙ୍କ ସମୀପରେ ଧୂପ ଦେବା ସମୟରେ ସେଥିରେ କେଶର ମିଶାଇ ଧୂପ ଦିଅନ୍ତୁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ମଧ୍ୟ କୃପା ଲାଭ ହୋଇଥାଏ। ଧୂପରେ ଗୁଗୁଳ। ଘରର ଅଶାନ୍ତ ପରିବେଶ ଦୂର ହୁଏ ଓ ଘରର ବାତାବରଣ ଶାନ୍ତ ରହିଥାଏ। ଗୁଗୁଳର ଧୂପ ଦେବା ଖୁବ୍ ଗୁଣକାରୀ ଅଟେ। ଧୂପରେ କର୍ପୂର ଓ ଲବଙ୍ଗ। କର୍ପୂର ଓ ଲବଙ୍ଗ ମିଶାଇ ଧୂପ ଦେଲେ ଘରର ବାସ୍ତୁଦୋଷ ଥିଲେ ଦୂର ମଧ୍ୟ ହୁଏ। ଧନ କଦାପି ଗୋଟିଏ ଜାଗାରେ ସ୍ଥିର ହୋଇ ରହିନଥାଏ। ସେଥିପାଇଁ ମା ଲକ୍ଷ୍ମୀଙ୍କ କରୁଣା ପାଇବାକୁ ଗୁରୁବାର ଦିନ ଲବଙ୍ଗ ଓ କର୍ପୂର ମିଶାଇ ଧୂପ ଦିଅନ୍ତୁ। ଧୂପରେ ହଳଦିଆ ସୋରିଷ। ଗୁରୁବାର ଦିନ ଧୂପରେ ହଳଦିଆ ସୋରିଷ ସହ ଗାଈ ଗୋବର ମିଶାଇ ଧୂପ ଦେଲେ ଘରର ସମସ୍ତ କ୍ଲେଶ ଦୂର ହୁଏ ଓ ପରିବାର ମଧ୍ୟରେ। ଧୂପରେ ନିମ୍ବ। ପ୍ରତିଦିନ ଆପଣ ଘରେ ନିମ୍ବ ପତ୍ରରେ ଧୂପ ଦେବା ଦ୍ୱାରା ଘରର ବାତାବରଣ ଶୁଦ୍ଧ ରହିଥାଏ ଓ ଘରର ସଦସ୍ୟମାନେ ମଧ୍ୟ ରୋଗରେ ପୀଡ଼ିତ ହେବାର ସମ୍ଭାବନା ମଧ୍ୟ କମ୍ ଥାଏ। ଘରୁ ମଶା ମାଛି ଆଦି ମଧ୍ୟ ଦୂର ହୋଇଥାନ୍ତି। ପ୍ରତି ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ଘରେ ଧୂପ ଦିଅନ୍ତୁ। ପରିବାରରେ ସମସ୍ତଙ୍କ ଦେହ ମନ ସୁସ୍ଥ ରହିବ, ପରିବେଶ ଶାନ୍ତ ରହିବ, ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତ ହେବା ସହ ମା ଲକ୍ଷ୍ମୀଙ୍କ କରୁଣା ମଧ୍ୟ ଲାଭ କରନ୍ତୁ। Thank you. Please subscribe to my channel, like, share and comment please. Thank you again.